ହେ ସଦାପ୍ରଭୁ, ମୋ ବାକ୍ୟରେ କର୍ଣ୍ଣ ଦିଅ, ମୋହର କାକୋକ୍ତି ବିବେଚନା କର। ହେ ମୋହର ରାଜନ, ହେ ମୋହର ପରମେଶ୍ୱର, ମୋହର ଆର୍ତ୍ତରବରେ ମନୋଯୋଗ କର, କାରଣ ତୁମ୍ଭ ନିକଟରେ ମୁଁ ପ୍ରାର୍ଥନା କରେ। ହେ ସଦାପ୍ରଭୁ, ତୁମେ ପ୍ରାତଃକାଳରେ ମୋର ରବ ଶୁଣିବ। ମୁଁ ପ୍ରାତଃକାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜେଇବି ଓ ଜଗି ରହିବି। କାରଣ ତୁମେ ଦୁଷ୍ଟତାରେ ସନ୍ତୁଷ୍ଟ ପରମେଶ୍ୱର ନୁହଁ। ମନ୍ଦ ତୁମ ସଙ୍ଗେ ପ୍ରବାସ କରିବ ନାହିଁ, ଅହଙ୍କାରୀ ତୁମ୍ଭ ସାକ୍ଷାତରେ ଠିଆ ହେବ ନାହିଁ। ତୁମେ ସମସ୍ତ ଅଧର୍ମଚାରୀଙ୍କୁ ଘୃଣା କରୁଅଛ, ତୁମେ ମିଥ୍ୟାବାଦୀମାନଙ୍କୁ ବିନାଶ କରିବ। ସଦାପ୍ରଭୁ ରକ୍ତ ପିପାସୁ ଓ ପ୍ରବଞ୍ଚକ ଲୋକକୁ ଘୃଣା କରନ୍ତି। ମାତ୍ର ମୁଁ ତୁମର ସ୍ନେହପୂର୍ଣ୍ଣ କରୁଣାର ବାହୁଲ୍ୟରେ ତୁମ ଗୃହକୁ ଆସିବି। ମୁଁ ତୁମ୍ଭ ଭୟରେ ତୁମ ପବିତ୍ର ମନ୍ଦିର ଆଡ଼େ ପ୍ରଣାମ କରିବି। ହେ ସଦାପ୍ରଭୁ, ମୋ ଶତ୍ରୁଗଣ ସକାଶୁ ତୁମେ ଆପଣା ଧର୍ମଗୁଣରେ ମୋତେ ପଥ କଢ଼ି ନିଅ। ମୋ ସମ୍ମୁଖରେ ତୁମର ପଥ ସରଳ କର, କାରଣ ସେମାନଙ୍କ ମୁଖରେ କିଛି ବିଶ୍ୱସ୍ତତା ନାହିଁ। ସେମାନଙ୍କ ଅନ୍ତଃକରଣ ଦୁଷ୍ଟତାମୟ। ସେମାନଙ୍କ ଗଳାର ନଳୀ ଅନାବୃତ କବର ସ୍ୱରୂପ। ସେମାନେ ଜିହ୍ୱାରେ ଚାଟୁବାଦ କରନ୍ତି। ହେ ପରମେଶ୍ୱର, ସେମାନଙ୍କୁ ଦୋଷୀ କର। ସେମାନେ ଆପଣମାନଙ୍କ ମନ୍ତ୍ରଣା ଦ୍ୱାରା ପତିତ ହୁଅନ୍ତୁ। ସେମାନଙ୍କ ଅପରାଧର ବାହୁଲ୍ୟରେ ସେମାନଙ୍କୁ ତଡ଼ି ଦିଅ, କାରଣ ସେମାନେ ତୁମ ପ୍ରତିକୂଳରେ ବିଦ୍ରୋହ କରିଅଛନ୍ତି। ମାତ୍ର ତୁମର ଶରଣାଗତ ଲୋକ ସମସ୍ତେ ଆନନ୍ଦ କରନ୍ତୁ। ସେମାନେ ଆନନ୍ଦ ସକାଶୁ ସର୍ବଦା ଜୟଧ୍ୱନି କରନ୍ତୁ, କାରଣ ତୁମ୍ଭେ ସେମାନଙ୍କୁ ରକ୍ଷା କରୁଅଛ। ଆହୁରି ଯେଉଁମାନେ ତୁମ ନାମକୁ ପ୍ରେମ କରନ୍ତି, ସେମାନେ ତୁମଠାରେ ଉଲ୍ଲସିତ ହୁଅନ୍ତୁ। ଯେଣୁ ତୁମେ ଧାର୍ମିକକୁ ଆଶୀର୍ବାଦ କରିବ, ହେ ସଦାପ୍ରଭୁ, ତୁମେ ତାହାକୁ ଢାଲ ପରି ଅନୁଗ୍ରହରେ ବେଷ୍ଟନ କରିବ। ଆମେନ୍।